ଦର୍ଶକ ବନ୍ଧୁ, ଯାହାକି ରାଜ୍ୟ ସରକାର ଏକ ନୂଆ ଯୋଜନା ପ୍ରଣୟନ କରିଛନ୍ତି, ଯାହାକି ଆମ ନୂତନ ମୁଖ୍ୟମନ୍ତ୍ରୀ ସିଏମ୍ ମୋହନ ଚରଣ ମାଝୀ ଯାହାକି ରିସେଣ୍ଟଲି ଯାହାକି କାମଧେନୁ ଯୋଜନା ଶୁଭାରମ୍ଭ କରିସାରିଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ଜାଣିବା ଏହି କାମଧେନୁ ଯୋଜନାରେ ଯାହାକି ଆମକୁ କି କି ଲାଭ ମିଳିବ, ତା ସହିତ କ'ଣ କ'ଣ ସବୁ ଏଥିରେ ଅନ୍ତର୍ଭୁକ୍ତ ଅଛି। ତ ଏହି କାମଧେନୁ ଯୋଜନା କ'ଣ, ଆଉ ଏହି କାମଧେନୁ ଯୋଜନା କେଉଁମାନଙ୍କୁ ମିଳିପାରିବ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ ରାଜ୍ୟ ସରକାରଙ୍କ ନୂଆ ଯୋଜନା, ଯାହାକି ସରକାର ଆମ ନୂତନ ମୁଖ୍ୟମନ୍ତ୍ରୀ ସିଏମ୍ ମୋହନ ଚରଣ ମାଝୀ ନୂଆ ଯୋଜନାଟି ଉନ୍ମୋଚନ କରୁଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଯୋଜନାଟିର ନାଁ ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ତ ଏହି ଯୋଜନାରେ ଯାହାକି ରାଜ୍ୟରେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ବୃଦ୍ଧି ପାଇଁ ରାଜ୍ୟ ସରକାର ଏକ ନୂଆ ଯୋଜନା, ଯାହାକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଗାମୀ 5 ବର୍ଷ ପାଇଁ ଏହି ଯୋଜନାରେ ମୋଟ 123.47 କୋଟି ଟଙ୍କା ଖର୍ଚ୍ଚ କରିବ, ବ୍ୟୟବରାଦ କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକଳନ ସୂଚନା କରିଛନ୍ତି। କି ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ସଂସ୍ଥା ଓମ୍ଫେଡ୍ ମଧ୍ୟ ଖୁବ୍ ଶୀଘ୍ର ରାଜଧାନୀ ଭୁବନେଶ୍ୱରରେ ଏକ ଭେଣ୍ଡିଂ ମେସିନ୍ ସ୍ଥାପନ କରିବା ପାଇଁ ଲୋକଙ୍କୁ ଓମ୍ଫେଡ୍ ସାମଗ୍ରୀ ଯୋଗାଇ ଦେବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏହି କାମଧେନୁ ଯୋଜନା ମାଧ୍ୟମରେ। ଦୁଗ୍ଧ ଉତ୍ପାଦନ ଓ ପ୍ରାଣୀ ସମ୍ପଦର ବିକାଶ ପାଇଁ ବିକଶିତ ଭାରତର ସଂକଳ୍ପ ନେଇ ଓଡ଼ିଶାରେ ପ୍ରଥମ ଥର ପାଇଁ ମନସୁନ୍ ମିଟ୍ ଆୟୋଜିତ ହୋଇଛି। ଏଥିରେ 15ଟି ରାଜ୍ୟ ଯୋଗ ଦେଇଥିଲେ। ଏହି ମନସୁନ୍ ମିଟ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ରାଜ୍ୟରେ ନୂତନ ଭାବରେ ଦାୟିତ୍ୱ ଗ୍ରହଣ ନେଇଥିବା ସରକାର ଏପର୍ଯ୍ୟନ୍ତ 100 ଦିନ ପୂରଣ କରିନାହିଁ, କିନ୍ତୁ ରାଜ୍ୟରେ ସରକାର ସବୁ କ୍ଷେତ୍ରରେ କାୟାକଳ୍ପ ପରିବର୍ତ୍ତନ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ଚାଲିଛି, ଯାହାକି ଖୁବ୍ ଶୀଘ୍ର ଶେଷ ହୋଇଯିବ, ଏହାର ସମାଲୋଚନା ଆସିଯିବ। ଦୁଗ୍ଧ ଉତ୍ପାଦନ ବୃଦ୍ଧି ଲକ୍ଷ୍ୟରେ ଯାହାକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଆଗାମୀ 5 ବର୍ଷ ପାଇଁ 1423.47 କୋଟି ଟଙ୍କା ବ୍ୟୟବରାଦ କରାଯିବ ବୋଲି ଆକଳନ କରିଛନ୍ତି। ତ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ସହ ଦୁଗ୍ଧ ସମବାୟ ସଂସ୍ଥାଗୁଡ଼ିକ ସୁଦୃଢ଼ କରିବା ପାଇଁ ଜାତୀୟ ଡାଏରୀ ବିକାଶ ବୋର୍ଡ ଯାହାକି NDB ସହ ଆଜି ଏକ OMOU ସ୍ୱାକ୍ଷରିତ ହୋଇଥିଲା। ଏହି ANDB ସହଯୋଗରେ ରାଜ୍ୟର ସରକାର ବ୍ରହ୍ମପୁରଠାରେ ଏକ ଟିକା ଉତ୍ପାଦନ କେନ୍ଦ୍ର, ଯାହାକି ଭ୍ୟାକ୍ସିନ୍ ପ୍ରଡ଼କ୍ଟ ୟୁନିଟ୍, ଏବଂ ଭୁବନେଶ୍ୱରଠାରେ ଅତ୍ୟାଧୁନିକ ଗୋ ଖାଦ୍ୟ ବିଶ୍ଳେଷଣ କ୍ଷେତ୍ର ଫିଡ୍ସ ଆନାଲିଟିକାଲ୍ ଲାବୋରେଟୋରୀ ସ୍ଥାପନ କରିବେ, ଯାହାକି ଏହି ଲାବୋରେଟୋରୀରେ ଯାହାକି ଛେଳି, ମେଣ୍ଢା ଓ କୁକୁଡ଼ା ପାଳନକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଆରମ୍ଭ କରାଯିବ, ଯାହାକି ପ୍ରାଣୀମାନଙ୍କ ଦିଗରେ ଅଧିକ ଲକ୍ଷ୍ୟ ରଖାଯାଇ ଏହି ଯୋଜନାଟି କରାଯାଉଛି। ଏହା ସହିତ ବୁର୍ଲା ଓ ଅବହେଳିତ ପ୍ରାଣୀ ସମ୍ପଦର ଯତ୍ନ ନେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ବୋର୍ଡ ଯୋଜନା ମଧ୍ୟ ଶୁଭାରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏଥିପାଇଁ ସୂଚନା ଦେଇଛନ୍ତି, ଯାହାକି ବିକଶିତ ଓଡ଼ିଶା 2036କୁ ଦୃଷ୍ଟିରେ ରଖି କୃଷକଙ୍କ ଦ୍ୱାଦଶରେ ଯାହାକି 24 ଘଣ୍ଟିଆ ପ୍ରାଣୀ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା ପାଇଁ ସମ୍ମାନିତ କେନ୍ଦ୍ର ପ୍ରତିଷ୍ଠା ମଧ୍ୟ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ମୋହନ ଚରଣ ମାଝୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯାହାକି କଟକ ଜିଲ୍ଲାର ନରାଜ ତାଳଗଡ଼ ସ୍ଥିତ ସେଣ୍ଟ୍ରାଲ ପ୍ରୋଲଟି ଡେଭଲପମେଣ୍ଟ ସଂସ୍ଥାର ଏକ ନୂଆ ୟୁନିଟ୍, ଯାହାକି ଓମ୍ଫେଡ୍ର ନୂଆ ଗୋଲ୍ଡ ପ୍ଲସ୍ ଦୁଗ୍ଧ ପ୍ୟାକେଟ୍, କିଷାନ କ୍ରେଡିଟ୍ କାର୍ଡ଼ ଅଭିଯାନ, ନ୍ୟାସନାଲ ଲେବର ମନିଟରିଂ ଆପ୍ଲିକେସନର ଉଦ୍ଘାଟନ କରିବା ସହ ଯାହାକି 101 ଜଣ ମହିଳା ସଫଳ କାହାଣୀ ଆଧାରିତ ପୁସ୍ତକ ଉନ୍ମୋଚନ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯାହାକି କେନ୍ଦ୍ର ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଏସ୍ସି ବାଘାଲୋ ଓ ଜର୍ଜ କୁରିଅନଙ୍କ ସମେତ ବିଭିନ୍ନ ରାଜ୍ୟର ବିଭାଗୀୟ ମନ୍ତ୍ରୀ ଅଧିକାରୀମାନେ ଯୋଗ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଯାହାକି ଏହି
ମୁଖ୍ୟମନ୍ତ୍ରୀ ଆମର କରିଥିବା ନୂତନ କାମଧେନୁ ଯୋଜନା ଭିଡ଼ିଓଟି ମୁଁ ଆଶା କରୁଛି ଯାହାକି ଆପଣମାନଙ୍କ ପାଇଁ ଫୁଲଫିଲ୍ ହେଇଥିବ। ଆଉ ଯଦି ଦର୍ଶକ ବନ୍ଧୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଏହି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆନନ୍ଦା ମନିରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ଅଲ୍ରେ ଦବାଇନଥିବ। ଆଉ ଆପଣଙ୍କର ଏଥିରେ ମତାମତ କ'ଣ ଏହି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ନେଇ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ ଭିଡ଼ିଓଟାକୁ ବହୁମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯାହାକି ସେମାନେ ଏହି ସରକାର ବାହାର କରିଥିବା ଏହି ନୂତନ କାମଧେନୁ ଯୋଜନାର ଯାହାକି ସେ ବିଷୟରେ ସେମାନେ ଅବଗତ ହୋଇପାରିବେ। ତ ଦର୍ଶକ ବନ୍ଧୁ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।